ମୁଁ ଆଜି ପିଲାମାନଙ୍କୁ ଜଣାଇବି ପୃଥିବୀର ବିଭିନ୍ନ ଦେଶର ପ୍ରତିନିଧି ସଭାର ଭିନ୍ନ ଭିନ୍ନ ନାମ। ପିଲାମାନେ ଜାଣିବେ ଓ ମନେ ରଖିବେ, ଯେପରି ନିଜ ଖାତାରେ ଲେଖି ମନେ ରଖିବା ସହିତ ବିଭିନ୍ନ ଦେଶର ନାମ ଜାଣିବେ। ତାର ପ୍ରତିନିଧି କରୁଥିବା ସଭାର ଭିନ୍ନ ଭିନ୍ନ ନାମ ମଧ୍ୟ ଜାଣିବେ। ଭାରତର ପାର୍ଲାମେଣ୍ଟ ଲୋକସଭା, ରାଜ୍ୟସଭା, ବ୍ରିଟେନର ପାର୍ଲାମେଣ୍ଟ, ରୁଷିଆର ସୁପ୍ରିମୋ ସୋଭିଏତ, ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ, ଜର୍ମାନୀର ବନ୍ଦେ ସଟାକ, ଚୀନର ଜାତୀୟ କଂଗ୍ରେସ, ସେହିପରି ଜାପାନ ହେଉଛି ଇଏନ, ମଙ୍ଗୋଲିଆର ମୋରାଇ, ଡେନମାର୍କର ହକେଟିଂ, ନେପାଳର ପଞ୍ଚାୟତ, ସେହିପରି ପୋଲାଣ୍ଡର ହେଉଛି ସିଏମ, ପାକିସ୍ତାନର ଜାତୀୟ ଆସେମ୍ବଲି, ଇସ୍ରାଏଲର ନେସେଟ, ଆଫଗାନିସ୍ତାନର ସ୍ୱରା, ଇରାନର ମଜଲିସ। ହିଟ୍, ଲାଇକ୍, ସବସ୍କ୍ରାଇବ୍ ମାଇ ଚ୍ୟାନେଲ।